ଆଜି ଆପଣମାନଙ୍କ ସହିତ ଝୁଡ଼ଙ୍ଗରେ ପ୍ରସ୍ତୁତ ଗୋଟେ ନୂଆ ରେସିପି ସେୟାର କରିବାକୁ ଯାଉଛି। ଏହି ରେସିପିକୁ ଗରମ ଭାତ, ରୁଟି, ପରଟା ସହିତ ମଧ୍ୟ ଖାଇପାରିବେ। ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା I mean ରାନ୍ଧଣା ରୁଚି ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଆଜିର ରେସିପି ହେଉଛି ଝୁଡ଼ଙ୍ଗ ବେସର। କଢ଼େଇରେ ସୋରିଷ ତେଲ 2 ଚାମଚ ଗରମ କରିବା। ସୋରିଷ ତେଲ ବଦଳରେ ଅନ୍ୟ କିଛି ତେଲ ମଧ୍ୟ ନେଇପାରିବେ। ତେଲ ଗରମ ହୋଇଗଲା ପରେ କଟା ଆଳୁ ପକାଇବା। ସ୍ୱାଦ ଅନୁସାରେ କିଛି ଲୁଣ ପକାଇବା। ତାକୁ ସବୁ ମିକ୍ସ କରିନେବା। କାଟିକି ରଖିଥିବା ଝୁଡ଼ଙ୍ଗକୁ ପକାଇକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଆଳୁକୁ ସମ୍ପୂର୍ଣ୍ଣ ସିଝାଇବା ଦରକାର ନାହିଁ, ଦର ସିଝା ହେଲେ ମଧ୍ୟ ଚଳିବ। ଝୁଡ଼ଙ୍ଗ ଟିକେ ନରମ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଝୁଡ଼ଙ୍ଗ ଆଳୁ ଭାଜି ହେଇଗଲାଣି, ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ବାଟଣ ପ୍ରସ୍ତୁତ କରିବା ପାଇଁ କିଛି ରସୁଣ ପାଖୁଡ଼ା, ଗୋଟେ କଞ୍ଚା ଲଙ୍କା, ଆପଣ ରାଗ କମ୍ ବେଶୀ କରିପାରିବେ, ଗୋଟେ ପିଆଜ କଟା ନେବା, ଗୋଟେ ଟମାଟୋ ନେବା, ସ୍ୱାଦ ଅନୁସାରେ ଲୁଣ, 2 ଚାମଚ ସୋରିଷ, 2 ଚାମଚ ଜିରା ନେବା। ସବୁକୁ ବାଟି ନେବା। ବର୍ତ୍ତମାନ କଢ଼େଇରେ 1 ଚାମଚ ସୋରିଷ ତେଲ ନିଅନ୍ତୁ, ଅଧ ଚାମଚ ଜିରା ପକାନ୍ତୁ। ଜିରା ଫୁଟିଗଲା ପରେ ସୋରିଷ ବଟା 2 ଚାମଚ ପକାଇବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ, ହଳଦୀ ଗୁଣ୍ଡ ପକାନ୍ତୁ। ଲୁଣ ଦେଖିକି ପକାଇବେ, କାହିଁକି ନା ଆମେ ବାଟଣ ବାଟିଲା ବେଳେ, ଭାଜିଲା ବେଳେ ବି ଲୁଣ ପକାଇଥିଲେ। ଏବେ 1 ଚାମଚ ସବଜି ମସଲା, 1 ଚାମଚ ଜିରା ଗୁଣ୍ଡ ପକାଇକି ଗୋଳେଇ ନେବା। କଷିବା ଫଳରେ ସୋରିଷ ମସଲା ପିତା ଲାଗିଥାଏ। ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷିବା, ଯାହାଫଳରେ କି ତା'ର କଞ୍ଚା ବାସ୍ନାଟା ପଳେଇଯିବ। ମସଲା କଷି ହେଇଗଲାଣି। ଏବେ ଭାଜିକି ରଖିଥିବା ଆଳୁ ଝୁଡ଼ଙ୍ଗକୁ ଏଥିରେ ପକାଇକି ମସଲା ସହିତ ଭଲ ଭାବରେ ମିଶାଇକି 2 ମିନିଟ୍ ପର୍ଯ୍ୟନ୍ତ କଷିବା। ଅଳ୍ପ ଅଳ୍ପ ପାଣି ଦେଇକି କଷିବା, ତଳେ ଯେମିତି ଲାଗି ନଯିବ ସେଥିପ୍ରତି ଟିକେ ଧ୍ୟାନ ଦେବା। ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଆମକୁ ଯେତିକି ଗ୍ରେଭି ଦରକାର ସେଇ ହିସାବରେ ପାଣି ନେବା। ଆପଣ ପାଣି କମ୍ ବେଶୀ କରିପାରିବେ। ଏବେ ତରକାରୀକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ି ନେବା। ତରକାରୀ ଫୁଟି ଆସିଲାଣି। ଏବେ ଆମେ ଘୋଡ଼େଇକି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିବା, ଯେମିତି ଝୁଡ଼ଙ୍ଗ ଆଳୁ ସିଝିଯିବ। 6 ମିନିଟ୍ ହେଇଗଲାଣି। ଦେଖନ୍ତୁ ଏବେ ଆଳୁ ବି ଭଲସେ ଆମର ସିଝି ଯାଇଛି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନିଅନ୍ତୁ। ଯଦି ଏହି ରେସିପି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲର ସପୋର୍ଟ ପାଇଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।